हेलो फ्रेंड्स, वेलकम बैक टू माय चैनल। आज आम कुआड़े बुलवाक जाऊँ। आसतु देखिए कौन कौन कलु केता मस्ती कलु देखिए। ब्लॉग कंटिन्यू करंतु। आठी महानदी देखिए तो जानीपे आम कटक आसीचु। कटक कौटी गलु आम पहुँचले मुझे देखी। भक्त भगवान मिलन हाँ हालो गाई फास्ट झूलापोल देखी तो जानीपे आम धबलेश्वर आसीचु। समस्ते टे अनईदेल टे समस्ते बुलिक अनईदेल खुशी टे अनईदेलु खुशी अनईदेले मोर भ्यूज बढ़ी। रुह आम झामुरे चलु तो रजना भीतर डाल बंद चलती ब्लॉग चलती मुझे धरले समस्ते भावुन जो ब्लॉग कर दीटा लोक अन्न पड़े तमें भी आम ब्लॉग आसुच बस ब्लॉग कर कौन ब्लॉग कर
ତଳୁ ଯାଇକି ପାଣି ପିଇ ନଉ ସମସ୍ତେ ପଚାର କୁମ୍ଭୀର ଚଲ ସିଏ ପୁଣି ଛକିକି ବି ଥିବେ ଉପରେ ରୁଦ୍ରାକେ ଧରିକି ଆସିବେ ଭଲ ଲାଗୁଛି କିଛି ଅସୁବିଧା ନାହିଁ ଉଭୟଚର ପ୍ରାଣୀ ଛକିକି ବି ଥାଇପାରେ ଏଇଠି କୋଉଠି ଏଇଠି ବଢିଆ ଦେଖାଯାଉଛି ସବୁ ବଢିଆ ବଢିଆ ଦେଖାଯାଉଛି ବର୍ତ୍ତମାନ ଆସନ୍ତୁ ନଦୀ ପାଖକୁ ଯିବା ବର୍ତ୍ତମାନ ଆସନ୍ତୁ ନଦୀ ପାଖକୁ ଚାଲନ୍ତୁ ସେଇଥିକା 10-20 ଲାଗିଲା ଚାଲ ଚାଲ ହଉ ସ୍ରୋତ ପଡୁଛି ପାଣି ଯାଉଛି କୁଆଡେ ଉପରୁ ଖାଲି ପାଣି ଛିଞ୍ଚି ଦବ ବ୍ଲଗରେ ମାଇଙ୍କର ଅଧିକ ଅଛି ସତ କେତେ କୁମ୍ଭୀର ଅଛନ୍ତି ଏଠି କହୁନ ଏଇଟା ଆମର କୋଉ ମହାନଦୀ କହିକା ବ୍ଲଗ କରିବ ଓହୋ ଏଇଠି ଗୀତ ପକେଇଦେଲେ ହବନି କହି କହିକା କଣ ସମସ୍ତେ ଖାଲି କହି କହିକା କରୁଛନ୍ତି ଏଇଟା କୋଉ ଗଛ ପତ୍ର ଗୁଡା ଏମିତି ବଢିଆ ବଢିଆ ଏଇଟା ଧରିବ ମୋର ଏଇଟା କଦମ୍ବ ଏଇଟା ଚମ୍ପା ଗଛ ନା ଚମ୍ପା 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 ଏ ହଁ ୟାକୁ ଆଗ ଟାଣିକି ନବୁ ଯଦି ଦେଖିଆ ଆମେ ଟାଣିକି ନେଲା ଚାଲ ଟାଣିକି ନେଲା ଚାଲ ଆମେ ଆଉ ଯିବାନି ଆଉ ଗୋଡ ହଲ ମୁଁ ତ ଫଟୋଗ୍ରାଫର ଚାଲ ଚାଲ ସତରେ ଗୋଟେ ୟୁନିକ୍ ପ୍ଲେସଟା ଜମା କି ଆସିନଥିବେ ସତ ନା କଣ ଥିବେ ଭିଡ଼ି ନେବି ଯଦି ଜଣ ମୁଁ ଟିକେ ଧରିଲ ଟିକେ ତମେ ଧର ମୁଁ ବର୍ତ୍ତମାନ ସାହସ କରି ଖୁସି ପ୍ରଥମେ ଯାଉଛନ୍ତି ଗଡ଼ିଆଟା କୁମ୍ଭୀର ଚେକ୍ କରିବା ପାଇଁ ଅଛି କି ନା ନାହିଁ ତାପରେ ତାଙ୍କ ସାଥି ଦେବା ପାଇଁ ତାଙ୍କ ମାଇଁ ବି ଚାଲିଗଲେ ଖୁସି ପଳେଆ ପଳେଆ ବେକରେ ପାଦ ଗୁଡ଼ା ବାଲି ହେଲେ ବାସ୍ ଖୁସି ପାଣି ମାନେ କଣ ଗଙ୍ଗା ପାଣି ନା କଣ ଗଙ୍ଗା ବି ନୁହଁ ବୋତଲ ପୁରେଇକି ନେବି ଲୋକ ପହଁରୁଛନ୍ତି ଏଠି ମାଉସୀ ଗାଧଉଛି ନାଇଁ କୁମ୍ଭୀର କଣ ମୁଁ ବି ପହଁରା ଶିଖିନି ନା କିନ୍ତୁ କଣ କହିଥିଲ କୁମ୍ଭୀର ମତେ ଗୋଟେ ଡହରା ଲୋକଟିଏ ନା ପହଁରା ସତରେ ଶିଖିନ ନା ତମେ ପହଁରିଲ ଜାଣିଛନ୍ତି କ ଫୁଲେଇ ହଉଛନ୍ତି କୁମ୍ଭୀର ଟାଣ ଗୋଡ଼ ଦବି ଦବି ଯାଉଛି ଆସ ଫଟୋ ଉଠେଇବ ଆମେ ଫଟୋ ଉଠେଇନି ଖାଲି ଭିଡ଼ିଓ କରିବା ଉଦ୍ଦେଶ୍ୟରେ ଆଗ ଫଟୋ ଉଠେଇବା ଏ ମୋର ଖଣ୍ଡିଆ ହେଇଛି ଖଣ୍ଡିଆ ବାସ୍ନା ଶୁଣିଲା ମାନେ ସିଏ ପଳେଇ ଆସିବ ରକ୍ତ ବାସ୍ନା ତାପରେ ବିଶଲ୍ୟକରଣ ମିଶ୍ର ମିଶିଛି ସେଟା ଗୋଟେ ଖସି ପଇଲା ମ୍ୟାଚ୍ କରୁଛି ପୁରା ମିଶି ଯାଉଛି ଆସ ଖୁସି ଫଟୋ ଉଠେଇ ମାନେ ଏମିତି ବ୍ଲଗରେ ହଉନି ରେ ମୋ ଗୋଡ଼ ତ ଗୋଦରା ଗୋଡ଼ ହେଇଯାଇଛି ଆମ ଆଇ ଖରା ହେଲା ବିଜ୍ଞାନୀ ଆଇ ଭଳିଆ ମୋ ଗୋଡ଼ ଚାଲ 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 ଫଟୋ ଉଠେଇ ଦେବୁ ଏ ତାର ବି ବାଁ ଗୋଡ଼ ମୋର ବି ହେଲେ ହାଏ ବାଇ ଛଡ଼ା ବୁଲାବୁଲି ସାରିକି ଏବେ ଆମେ ରିଟର୍ନ କରୁଛୁ ଆଉ ରିଟର୍ନ କଲାବେଳକୁ ଦେଖୁଥିବେ ପାଗ ପୁରା ମେଘୁଆ ହେଇଯାଇଛି ବର୍ଷା ବି ପକେଇଲା ବାଟରେ ଆମେ ଓଦା ବି ହେଇଗଲୁ ତାପରେ ଆମେ ଏଇଠି ଖାଇ ଦେଇକି ଓଡ଼ିଶା ହୋଟେଲରେ ଘରକୁ ରିଟର୍ନ କଲୁ ଏଇଟା ଓଡ଼ିଶା ହୋଟେଲର ଭେଜ୍ ଥାଳି ଥିଲା ଠିକ୍ ଠାକ୍ ଥିଲା ତାପରେ ଆମେ ଖାଇ ପିଇ ସାରି ଘରକୁ ରିଟର୍ନ କଲୁ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଏ ଭିଡ଼ିଓଟିକୁ ଲାଇକ୍ କରିବେ ସେୟାର କରିବେ କମେଣ୍ଟସ୍ କରିକି ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ ଥ୍ୟାଙ୍କ ୟୁ ଫର୍ ୱାଚିଂ